ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟାର ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ ଆଜି ଆମେ ଏହି ଭିଡ଼ିଓରେ ସମ୍ବାଦର ଲିଖନ ଶୈଳୀ ସମ୍ପର୍କରେ ଆଲୋଚନା କରିବା ଉତ୍ତର ଯାହା ଇଚ୍ଛା ତାହା ଲେଖିଦେଲେ ସମ୍ବାଦ ହୁଏ ନାହିଁ ଯେନେ ତେନେ ପ୍ରକାରର ଲେଖା ସମ୍ବାଦବଦ୍ଧ ହୋଇପାରେ ନାହିଁ କିମ୍ବା ସମସ୍ତଙ୍କର ଗ୍ରହଣ ଯୋଗ୍ୟ ହୁଏ ନାହିଁ ସାକ୍ଷର ଅଳ୍ପ ସାକ୍ଷର ଓ ନିରକ୍ଷର ବ୍ୟକ୍ତି ହେଉଛନ୍ତି ସମ୍ବାଦର ଗ୍ରାହକ ତେଣୁ ସେମାନଙ୍କର ରୁଚି ଯୋଗ୍ୟତା ଓ ଭାଷା ଜ୍ଞାନକୁ ଲକ୍ଷ୍ୟ କରି ସମ୍ବାଦ ଲିଖନ ହେବା ଆବଶ୍ୟକ ସମ୍ବାଦ ଲିଖନର ପ୍ରଥମ ଉପାଦାନ ହେଉଛି ଭାଷା ଏହି ଭାଷା ମଧ୍ୟ ସମସ୍ତଙ୍କର ବୋଧଗମ୍ୟ ହେଲା ଭଳି ହେବା ଉଚିତ ନଚେତ୍ ଏହା ପାଠକୀୟ ପାଠକ୍ୟ ଆଦର ହରାଇ ବସିବ ସମ୍ବାଦ ଲିଖନ ଶୈଳୀ ଉପରେ କେତେକ ଧାରଣା ପ୍ରଦାନ କରାଯାଇପାରେ ସମ୍ବାଦ ଲେଖନ ଶୈଳୀ ସହଜ ସରଳ ଓ କ୍ଷୁଦ୍ର ହେବା ଆବଶ୍ୟକ ସମ୍ବାଦ ସଂଗ୍ରହ ବିଭିନ୍ନ ସୂତ୍ରରୁ ହୋଇଥାଏ ତେଣୁ ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ ଆସୁଥିବା ଖବରଗୁଡ଼ିକୁ ଅନୁବାଦ କରିବା ବେଳେ ସରଳ ଭାଷାରେ ଭାଷାନ୍ତର ହେବା ଦରକାର ବଡ଼ ବାକ୍ୟ ପରିବର୍ତ୍ତେ କ୍ଷୁଦ୍ର ବାକ୍ୟ ସମ୍ବାଦ ଲିଖନ ପାଇଁ ଅତ୍ୟାବଶ୍ୟକ ବା ପ୍ରଭାବଶାଳୀ ହୋଇଥାଏ ଓ ଏବଂ ପରନ୍ତୁ ତଥାପି ସୁତରାମ୍ সংযোজক বিজোযক বাক্যের ব্যবহার নয় ভালো দীর্ঘ জটিল এবং আলঙ্কারিক বাক্য লেখা অপেক্ষা পূর্ণচ্ছেদ ছোট ছোট বাক্য লেখা দ্বারা তাহা পাঠক্য আদৃত হুয়ে সম্বাদ লেখন প্রত্যক্ষ বাক্যের হওয়া দরকার সম্বাদ লেখনের শিষ্টতা একা উপযোগী সম্বাদ লেখনের ব্যক্তি ব্যক্তিবিশেষক ନାମ ଦିଆଯାଏ ଏବଂ ଆଉ କେତେକ କ୍ଷେତ୍ରରେ ଆତ୍ମସମ୍ମାନ ଦୃଷ୍ଟିରୁ ମଧ୍ୟ ଛଦ୍ମ ନାମ ମଧ୍ୟ ଦିଆଯାଏ ସମ୍ବାଦରେ ମତାମତ ଦିଆଯିବା ବେଳେ ସର୍ବଦା ପାଠକମାନଙ୍କୁ ଆଶାବାଦୀ କରାଇବା ପାଇଁ ଅସ୍ଥିସୂଚକ ଆଲେଖ୍ୟ ଲେଖିବା ଆବଶ୍ୟକ ସମ୍ବାଦ ଲେଖନରେ ବିଭିନ୍ନ ଲୋକବାଣୀ ବାଛନିକା ଆବଶ୍ୟକ ସ୍ଥଳେ ପ୍ରୟୋଗ କରାଯାଇପାରେ ମାତ୍ର କୌଣସି ଜରୁରୀ ଘଟଣା ଓ ସମ୍ବେଦନଶୀଳ ଘଟଣାରେ ଏହା ସମ୍ପୂର୍ଣ୍ଣ ବର୍ଜନୀୟ ଘଟଣା ସଜିକରଣ କରି ବିବରଣୀ ଲେଖିବା ଆବଶ୍ୟକ ବ୍ୟାକରଣଗତ ଶୁଦ୍ଧତାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ତ୍ରୁଟିପୂର୍ଣ୍ଣ ଶବ୍ଦ ବା ବାକ୍ୟ ଆଦୌ ବ୍ୟବହାର ହେବା ଉଚିତ ନୁହେଁ